ଗଞ୍ଜାମ ଜିଲ୍ଲାର ଚିଫ୍ ସିଏସ୍ଓ ଭାବେ ସୋମବାର ଉମାଶଙ୍କର ପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସେ ଅନୁଗୁଳ ଜିଲ୍ଲାର ସିଏସ୍ଓ ଭାବେ କାର୍ଯ୍ୟ କରୁଥିଲେ। 1986 ମସିହାରେ ଚାକିରି କାଳ ଆରମ୍ଭ କରି ଯୋଗାଣ ବିଭାଗର ବିଭିନ୍ନ ପଦବୀରେ କାର୍ଯ୍ୟ କରିଛନ୍ତି। ଏହାସହ ଭଦ୍ରକ, ଢେଙ୍କାନାଳ ଓ ପୁରୀ ଜିଲ୍ଲାରେ ସିଏସ୍ଓ ଭାବେ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସିଛନ୍ତି। ଆଜି ଶ୍ରୀ ପତି ଦାୟିତ୍ୱ ଗ୍ରହଣ କରିବା ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଗାଣ ବିଭାଗର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହ ଜିଲ୍ଲାର ଚାଷୀଙ୍କ ସମସ୍ୟାକୁ ପ୍ରାଧାନ୍ୟ ରହିବ ଏବଂ ଚଳିତ ବର୍ଷ ଚାଷୀ ପଞ୍ଜୀକରଣ ଏବଂ ଧାନ ସଂଗ୍ରହ ପ୍ରକ୍ରିୟାକୁ ଉତ୍ତମ ଭାବେ ପରିଚାଳନା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଆଜି ମୁଁ ଗଞ୍ଜାମ ଜିଲ୍ଲା ଚିଫ୍ ସିଏସ୍ଓ ହିସାବରେ ଯୋଗ ଦେଇଛି ଏବଂ ମୁଁ ଆଗରୁ ତ ଗଞ୍ଜାମ ଜିଲ୍ଲାରେ କେବେ କାମ କରିବାର ସୁଯୋଗ ମିଳିନଥିଲା। ଏଇଟା ପ୍ରଥମ ଥରକ ପାଇଁ ମୋ ପାଇଁ ହେବ କି ମୁଁ ଏଠି ଗଞ୍ଜାମ ଜିଲ୍ଲାରେ କାମ କରିବି। ତେଣୁ ମୁଁ ବହୁତ ଉତ୍ସାହିତ ଗଞ୍ଜାମ ଜିଲ୍ଲାରେ କାମ କରିବା ପାଇଁ। ଗଞ୍ଜାମ ଜିଲ୍ଲାର ଆମ ବିଭାଗ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ବା ଆମକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେଗୁଡ଼ାକର ଯେମିତି ସଫଳ ରୂପାୟନ ହେବ ଏବଂ ଆମର ପ୍ରଥମ ରହିବ ମୁଦ୍ଦା କି ଆମେ ସାଧାରଣ ଲୋକ ଯେଉଁମାନେ ସବୁ ଆମର ସ୍କିମ୍ ଯେଉଁଗୁଡ଼ାକ ସବୁ ଅଛି, ତା ଦ୍ୱାରା କେମିତି ଉପକୃତ ହେଉଛନ୍ତି ବା ସମସ୍ତେ ଯେମିତି ଆମର ଗରିବ ଲୋକ ଯେଉଁମାନେ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଯାହା ଯେଉଁମାନେ ସବୁ ଆମର ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏସ୍ର କ୍ୟାଟେଗୋରୀରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନେ ଯେମିତି ସୁଷମ ବଣ୍ଟନ ଦ୍ୱାରା ଉପକୃତ ହେବେ ଏବଂ ସବୁ ଯୋଗ୍ୟ ହିତାଧିକାରୀ ଯେମିତି ସାମିଲ ହେବେ ବା ଯେଉଁମାନେ ରହିଯାଇଛନ୍ତି ସେମାନେ ସାମିଲ ହେବେ। ଏମାନଙ୍କର ମୁଁ ଚାହିଁବି କି ଏମାନେ ଯେଉଁମାନେ ଆମ ଉପରେ ନିର୍ଭର, ଆମ ବିଭାଗ ଉପରେ ନିର୍ଭର କରୁଛନ୍ତି, ଆମ ବିଭାଗର ସଫଳତା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ନ୍ୟାୟ ପ୍ରଦାନ କରିବି। ଆଗାମୀ ଯେଉଁ ଖରିଫ ଚାଷୀ, ଯେଉଁ ଚାଷୀମାନଙ୍କର ଖରିଫ ଋତୁ ଯେଉଁ ଧାନ କିଣା ଉପରେ ଅଛି, କିଏ ଉପରେ କାର୍ଯ୍ୟକ୍ରମ କର? ଆମ ଖରିଫର ଧାନ କିଣା ପାଇଁ ଯେଉଁ ଚାଷୀମାନଙ୍କର ରେଜିଷ୍ଟ୍ରେସନ ଆରମ୍ଭ କରାଯାଇଛି, ସେ ରେଜିଷ୍ଟ୍ରେସନ ଆମର ଯେମିତି ଠିକ୍ ଭାବରେ ସବୁ ଚାଷୀମାନେ କରିବେ ଏବଂ ସେମାନେ ଯେମିତି ରେଜିଷ୍ଟ୍ରେସନ ସମୟରେ କୌଣସି ଅସୁବିଧା ନ ହେବ ଏବଂ ସେମାନେ ରେଜିଷ୍ଟ୍ରେସନ କରିସାରିବା ପରେ ତାକୁ ନିର୍ଭୁଲ ଭାବରେ ଆମେ ତାକୁ ଅନୁସନ୍ଧାନ କରିବୁ ଏବଂ ତାଙ୍କର ଯାହା ବି ସୁବିଧା ଅସୁବିଧା ଅଛି ତାକୁ ଦୂର କରିବୁ ଏବଂ କେମିତି ସବୁ ସବୁ ଯେତିକି ଚାଷୀ ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ, ସେମାନଙ୍କୁ ଆମେ ସୁଯୋଗ ଦେବୁ। ଆଜି ତାଙ୍କୁ ଆମ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ମହାରଣା ଭେଟି ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।